ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଗୁଆମଳ ପଞ୍ଚାୟତ ଅଧୀନ ଗଣେଶ୍ୱରପୁର ଗଣ୍ଡପଡ଼ା ମୁଖ୍ୟ ରାସ୍ତା ଜବରଦଖଲ ଉଚ୍ଛେଦ କରିବାରେ ପ୍ରଶାସନିକ ଅଧିକାରୀଙ୍କ ବୈମାତୃକ ମନୋଭାବ ପୋଷଣ ପ୍ରତିବାଦରେ ଭୋଟ୍ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗଣେଶ୍ୱରପୁର ଗ୍ରାମବାସୀ। ଏନେଇ ଶନିବାର ଜିଲ୍ଲାପାଳଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଥିବା ବେଳେ ରବିବାର ବ୍ୟାନର ଧରି ଗାଁରେ ପରିକ୍ରମା କରାଯାଇ ସଚେତନତା ସୃଷ୍ଟି କରାଯାଇଛି। ଭାରତୀୟ ନାଗରିକ ହୋଇ ଯଦି ସେମାନଙ୍କୁ ପ୍ରଶାସନ ଆଇନ ସହାୟତା ପ୍ରଦାନ ନ କରେ ତେବେ ସେମାନେ ଭୋଟ୍ ଦେବାରେ ଆବଶ୍ୟକତା ନଥିବା କହିଛନ୍ତି। ଏହି ଗାଁର ଆବାଳ ବୃଦ୍ଧ ବନିତା ଏହି ସଚେତନତା ଶୋଭାଯାତ୍ରାରେ ଯୋଗଦେଇ ମତବ୍ୟକ୍ତ କରିବା ସହ ନିର୍ବାଚନ ପ୍ରଚାର ଲାଗି ଏହି ଗାଁରେ କୌଣସି ନେତାଙ୍କୁ ପ୍ରବେଶ କରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏହି ଗାଁର ନୃସିଂହ ବେହେରା ନାମକ ଜଣେ ବ୍ୟକ୍ତି ଗତ 25 ମାସ ତଳେ ଗ୍ରାମ୍ୟ ରାସ୍ତାକୁ ବଳପୂର୍ବକ ଭାବେ ଅକ୍ତିଆର କରିବା ସହ ଗୃହ ନିର୍ମାଣ କରି ବସବାସ କରୁଛନ୍ତି, ଯାହାଫଳରେ ସେମାନଙ୍କର ଯାତାୟାତରେ ବାଧା ଉପୁଜିଥିବା ବେଳେ ସରକାରୀ ଯୋଜନା କାର୍ଯ୍ୟକାରୀ ହେବା ସମ୍ଭବ ହୋଇପାରୁନାହିଁ। ଆମ୍ବୁଲାନ୍ସ ସେବା ଓ ଦମକଳ ବାହିନୀ ଏହି ଗାଁକୁ ପ୍ରବେଶ କରିବାରେ ବାଧା ଉପୁଜିଥିବା ବେଳେ ପିଲାଙ୍କ ପାଠପଢ଼ା ସମସ୍ୟା ସୃଷ୍ଟି ହେଉଛି। କାହିଁକିନା ବହୁତ ଦିନ ହେଇଗଲା, 2 ବର୍ଷ ହେଇଗଲା, ଆମ ରାସ୍ତାକୁ ଜବରଦଖଲ କରି ରଖିଛନ୍ତି, ତେଣୁ ଆମକୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମ ପିଲାମାନେ ପଢ଼ିବା ପାଇଁ କାଦୁଅରେ ଯାଉଛନ୍ତି, ଆମ ସ୍ତ୍ରୀ ଲୋକମାନେ ବହୁତ ଅସୁବିଧାରେ, ମାନେ ଆମେ ଲୁଗା ଟେକିକିନା କାଦୁଅରେ ଯାଉଛୁ, ଆଉ ଆମ୍ବୁଲାନ୍ସ ବି ଆସିପାରୁନି, ଆମେ ବି ମେଡ଼ିକାଲ ବି ଯାଇପାରୁନୁ, ଆମେ ବି ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାଦ୍ୱାରା କି ଆମେ ଭୋଟ୍ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆମେ ଆଜ୍ଞା ଗୋଟେ ସରକାରର ଭୋଟର ବା ପ୍ରଶାସନର ଆମେ ଗୋଟେ ନାଗରିକ, ନାଗରିକ ହିସାବରେ ଆମ ଗାଁର ଗୋଟେ ସରକାରୀ ରାସ୍ତାକୁ ଯେଉଁଠିକି ଆମେ ମେଡ଼ିକାଲ ପଞ୍ଚାୟତ ଏବଂ ସ୍କୁଲକୁ ଶିକ୍ଷାନୁଷ୍ଠାନକୁ ଯିବାକୁ ରାସ୍ତା ନାହିଁ, ଦୀର୍ଘ 2 ବର୍ଷ ହେଲି ଆମେ ପ୍ରଶାସନ ପାଖରେ ଆମେ ଗଣଧାରଣା ଅନଶନ କରିବା ସତ୍ତ୍ୱେ ଆମେ ଫଳ ଶୂନ୍ୟ। ଆଡ଼ିସିନାଲ କଲେକ୍ଟର ଏବଂ ତହସିଲଦାର ତାକୁ ଆମକୁ ଭଣ୍ଡେଇବାକୁ ଯାଉଛନ୍ତି, ଯାହାଫଳରେ ଏହା ଭିତରେ ରାଜନୀତିବାଲା ବି ସଂଶ୍ଲିଷ୍ଟ, ତେଣୁକରି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଯଦି ନାଗରିକ ନୁହଁ ଆମେ ଭୋଟ ଦେବୁ ନାହିଁ। ଏହି ହିସାବରେ ଆମେ ଗଣେଶ୍ୱରପୁର ବାସୀ ନିଷ୍ପତ୍ତି ନେଲୁ ଆମେ ଭୋଟ ଦେବୁ ନାହିଁ। ବର୍ଷା ଦିନରେ ନାନାଦି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମବାସୀ, ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଜବରଦଖଲ ଉଚ୍ଛେଦ କରିବା ଦାବିରେ ଗ୍ରାମବାସୀଙ୍କ ପକ୍ଷରୁ ପ୍ରଥମେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗତ 24 ତାରିଖଠାରୁ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ତହସିଲଦାର ପ୍ରତିଶ୍ରୁତି ଦେବା ପରେ ଏହା ପ୍ରତ୍ୟାହୃତ ହୋଇଥିଲା। ତେବେ ପ୍ରତିଶ୍ରୁତି ପାଳନରେ ତହସିଲଦାର ପ୍ରତାରଣା କରିଥିବା ଅଭିଯୋଗ କରି ପୁଣି ଥରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଆମରଣ ଅନଶନ ମଧ୍ୟ କରାଯିବା ପରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ନିରୁପାୟ ହୋଇ ସେବେଠାରୁ ଅବରୋଧ ସ୍ଥଳରେ ଏହି ଆନ୍ଦୋଳନ ଜାରି ରହିଛି। ଅନ୍ୟପଟେ ଏହି ସରକାରୀ ଜମିକୁ ନିଜ ଜମାରେ ସାମିଲ କରିବା ଲାଗି ଜବରଦଖଲକାରୀଙ୍କ ପକ୍ଷରୁ 2ଟି କୋର୍ଟ ମାମଲା ଦାୟର କରାଯାଇଥିଲା, ଯାହା ଇତିମଧ୍ୟରେ ଖାରଜ ହୋଇଯାଇଛି। ଏବଂ 18 ମାର୍ଚ୍ଚରେ ସରକାରୀ ଭାବେ ମାପଚୁପ କରିବା ଲାଗି ଭଦ୍ରକ ଅତିରିକ୍ତ ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ତିହିଡ଼ି ତହସିଲଦାରଙ୍କୁ ଆନୁଷଙ୍ଗିକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ଥିବା ଆଳ ଦର୍ଶାଇ ତହସିଲ ପ୍ରଶାସନ ଟାଳି ଚାଲୁଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଉଛି ତାହା କେବଳ ଦେଖିବାକୁ ବାକି ରହିଲା। ଆମେ ସବୁ ନିରାଶ, ଯାହାକି ଆମକୁ ଆଉ କୌଣସି ପ୍ରକାର ସହଯୋଗ ନାହିଁ ପ୍ରଶାସନ ତଥା ରାଜନେତାର, ନିରାଶ ହେଇସାରିଲା ପରେ ଆମେ ସିଦ୍ଧାନ୍ତ ନେଲୁ ଯେ ଭୋଟ୍ ବର୍ଜନ କରିବୁ, ତାପରେ ଯଦି ଆମର ନ୍ୟାୟ ରାସ୍ତା କଥା ବୁଝାଯାଏ ତାହେଲେ ଆମେ କ'ଣ ନିଶ୍ଚୟ ନେବୁ, ନହେଲେ ଭୋଟ୍ ବର୍ଜନ କରିବୁ। ଇଏ ହେଲା ତିହିଡ଼ି ତହସିଲ ଅଧୀନ ଗୁଆମଳ ପଞ୍ଚାୟତ ଗଣେଶପୁର ଗାଁ। ଏଇ ଗାଁର ଅଧିବାସୀମାନେ ଆଜି ଭୋଟ୍ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କାରଣ ହେଉଛି ଗ୍ରାମ୍ୟ ରାସ୍ତା ଜବରଦଖଲ ଉଚ୍ଛେଦରେ ପ୍ରଶାସନ ବିଫଳ। କେବଳ ସେତିକି ନୁହେଁ, ଏମାନେ 24 ଡିସେମ୍ବରରୁ ଗଣଧାରଣା ଦେଇଛନ୍ତି, ଆମରଣ ଅନଶନ ମଧ୍ୟ କରିଛନ୍ତି, ଏତେ ପରେ ବି ପ୍ରଶାସନ ଏମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛି, ଯାହାକୁ ନେଇ ଗ୍ରାମବାସୀ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଏମାନେ ନିଷ୍ପତ୍ତି ନେଇଛନ୍ତି ଆଗାମୀ ନିର୍ବାଚନରେ ଭୋଟ୍ ବର୍ଜନ କରିବେ। ତେବେ ତହସିଲ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଉଛି ତାହା ଦେଖିବା ବାକି ରହିଲା। ଗଣେଶପୁର ଗାଁରୁ ସଞ୍ଜୟ ଦାସ, ମେଟ୍ରୋ।